ଆର ପାରିର ଅଜିତ ପିପିଲିରୁ ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ଆଉ ନାହାନ୍ତି। ଉପନିର୍ବାଚନର ତିନି ଦିନ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଛି। ମାତ୍ର 52 ବର୍ଷ ବୟସରେ ପରଲୋକରେ ଅଜିତ ମଙ୍ଗରାଜ। ପ୍ରଚାର ବେଳେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ରାଜଧାନୀର ଆପଲ ହସ୍ପିଟାଲରେ ଚାଲିଥିଲା ତାଙ୍କର ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଅଜିତ ମଙ୍ଗରାଜ ହସ୍ପିଟାଲରେ ଭର୍ତ୍ତି ଥିଲେ। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ଖବର ଶୁଣିବା ପରେ ତାରାପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ହସ୍ପିଟାଲରେ ପହଞ୍ଚିଥିଲେ। ଜଗନ୍ନାଥ ସେ ପ୍ରାର୍ଥନା କରୁଛୁ, ତାଙ୍କ ସହ ପରିବାରକୁ ଶକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ତାଙ୍କର ପିଲାଛୁଆରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଦଳ ସବୁବେଳେ ତାଙ୍କ ପଛରେ ଅଛି। ଆମେ ପ୍ରତ୍ୟେକ ସମୟରେ ଖବର ରଖୁଥିଲୁ ଏବଂ ଦିନକୁ ଦିନ ତାଙ୍କ ଅବସ୍ଥା ଭଲ ଭାବରେ ଗତି କରୁଥିଲା ଏବଂ ପରମୁହୂର୍ତ୍ତରେ ହଠାତ୍ ଏପରି ହେଲା। ଗୁଜବ ତ ସେମିତି କିଛି ଗୁଜବ କରିବାର ପରିସ୍ଥିତି କିଛି ନଥିଲା। କଥା ହେଉଛି ସେ କୋଭିଡ଼ ହେଇଥିଲା, ଏ କଥାକୁ ସେ ନିଜେ ବି କହିଥିଲେ ଏବଂ ସମସ୍ତେ ସେ କଥାକୁ ମାନି ନେଇଥିଲେ। ତା ସତ୍ତ୍ୱେ ମଧ୍ୟ ସମସ୍ତେ ବିଶ୍ୱାସର ସହିତ ଆମେମାନେ ଭାବୁଥିଲୁ ଯେ ସେ ନିଶ୍ଚିତ ଭଲ ହେବେ ଏବଂ ଫେରି ଆସିବେ ଏବଂ ନିର୍ବାଚନ ପ୍ରଚାର ଆମ ସାଙ୍ଗରେ କରିବେ। ଆଉ ମାତ୍ର 2 ଦିନ ପ୍ରଚାର ପାଇଁ ବାକି ଅଛି, ଆସନ୍ତାକାଲି ଗୋଟିଏ ଦିନ ଏବଂ 9/16/17 ନିର୍ବାଚନ ହୋଇଥାନ୍ତା। କିନ୍ତୁ ଏଭଳି ପରିସ୍ଥିତିରେ ଜଣେ ଏତେ ଲୋକପ୍ରିୟ ଜନନେତା, ଯୁବନେତା, ଯିଏ ଲୋକମାନଙ୍କ ସହିତ ଅତି ନିବିଡ଼ ଭାବରେ ସମ୍ପର୍କ ରଖିଥିଲେ, ଆଜି ସେ ଆମମାନଙ୍କୁ ଛାଡ଼ିକି ଚାଲିଯାଇଛନ୍ତି। ଏହାଠାରୁ ବଡ଼ ଦୁଃଖଦ ଘଟଣା ଆମମାନଙ୍କ ପାଇଁ କିଛି ନୁହେଁ। ଇଏ ବିଶ୍ୱାସ ନ କରିଲା ଭଳିଆ ଖବର। ଆଦରଣୀୟ ଅଜିତ ମଙ୍ଗରାଜଙ୍କର ଏବେ ଏବେ ଖବର ମିଳିଲା, ସେ କିଛି ଦିନ ପୂର୍ବେ କରୋନାରେ ଆକ୍ରାନ୍ତ ହୋଇକି ଏଠି ଆଡ଼ମିଟ୍ ହୋଇଥିଲେ। ତାଙ୍କ ଦେହ ଠିକ୍ ନଥିଲା, ଏକଥା ଖବର ତ ମିଳୁଥିଲା, କିନ୍ତୁ ଏଇଟା ବିଶ୍ୱାସ କରିହେଉନି ଯେ ସିଏ ଆମ ଭିତରେ ଏବେ ନାହାନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ନିଜ ପାଖକୁ ନେବା ପାଇଁ। ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ। ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ, ସଦାବେଳେ ହସ ହସ ମୁହଁ, ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି। ସଦାବେଳେ ପଜିଟିଭ୍ ମାଇଣ୍ଡର ଲୋକ, ହସୁଥିବା ଲୋକମାନେ ଅନ୍ୟକୁ ପ୍ରେରଣା ଦିଅନ୍ତି। ଅଜିତ ଭାଇଙ୍କ ଦେହାନ୍ତ ବଡ଼ ଦୁଃଖଦ। ଏପ୍ରିଲ 8 ତାରିଖରେ ଅସୁସ୍ଥ ହୋଇପଡ଼ିଥିଲେ ଅଜିତ। ତାଙ୍କୁ ପ୍ରଥମେ ଡେଲାଙ୍ଗ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ବେରେବୋଇଠାରେ କଂଗ୍ରେସର ପ୍ରଚାର ଚାଲିଥିଲା ଓ ଅଜିତ ଏଥିରେ ଯୋଗ ଦେଇଥିଲେ। ପ୍ରବଳ ଗରମରେ ପ୍ରଚାର ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଅଜିତ। ମୁଣ୍ଡ ବୁଲାଇବା ସହ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଡେଲାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 8 ଘଣ୍ଟାର ଚିକିତ୍ସା ପରେ ଅଜିତ ଘରକୁ ଫେରିଥିଲେ। ଏହାପରେ ସେ କରୋନାରେ ଆକ୍ରାନ୍ତ ଥିଲେ ବୋଲି ଜଣାପଡ଼ିଥିଲା। ଅଜିତଙ୍କ ମୃତ୍ୟୁ ପରେ ଶୋକବ୍ୟକ୍ତ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ। ପିପିଲିର ଜଣାଶୁଣା ଓ ଟାଣୁଆ ନାଁ ଜିଲ୍ଲା କଂଗ୍ରେସ ସଭାପତି ମଙ୍ଗରାଜ। ପିପିଲି ଡେଲାଙ୍ଗ ଅଞ୍ଚଳର ଜଣେ ଲୋକପ୍ରିୟ ନେତା ଥିଲେ ଅଜିତ। ସେ 2009 ପିପିଲିରୁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ। 2019 କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ିଥିଲେ। 2021 ଉପନିର୍ବାଚନରେ ବି କଂଗ୍ରେସର ହାତ ଧରିଥିଲେ। ପ୍ରାୟ 11 ଦିନ ହେଲା ତାର ପ୍ରଚାର କରୁଥିଲି କେମିତି ସେ ଜିତିବ, ଜଗନ୍ନାଥଙ୍କ ବରାଦ ନାହିଁ, ମୁଁ ନିଜେ ମଧ୍ୟ ମୋର ଭଲ ସାନ ଭାଇ କରିଲୁ, ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଗୋଟେ ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମ ହରେଇଛୁ, ମୁଁ ନିଜେ ମୋର ଭାତ। ସେ ମୋତେ କାଲି କହିଥିଲା, ତାକୁ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ତୁମର ଏ ବିଜେପିର ବିଜେଡ଼ିର ଷ୍ଟାର ଏତେ ବୁଲୁଛନ୍ତି ଆସି ତୁମର, ମୁଁ ଆଗରେ ସେ କହିଲା ମୋର ସୁର ଭାଇ ଚାପିଛ ହଉ
କି ବାଧା କି ଦୁଃଖ ହେ ଜଗନ୍ନାଥ ତା ପରିବାରକୁ ଶକ୍ତି ଦିଅ ତା ଆତ୍ମାର ସଦ୍ଗତି ହଉ। ଆପଣ ଜାଣିଛନ୍ତି ଗୋଟେ ଡେଞ୍ଜରସ୍ ରୋଗ, ମୁଁ ମୋ ବାପାଙ୍କୁ ବି ହରେଇଛି ଏଇ କରୋନା ଯୁଦ୍ଧରେ। ନିଶ୍ଚିତ ଭାବରେ ଅଜିତ ମଙ୍ଗରାଜ ସାର୍ ଗୋଟେ ସିନିୟର ଲିଡ଼ର ଥିଲେ, ଏତେ ବଡ଼ ଲସ୍ ଏଇଟା। ମୁଁ ସେଇ ରାସ୍ତାରେ ଆସିଛି, ମୁଁ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି। 2021 ନିର୍ବାଚନ ପୂର୍ବରୁ ଅଜିତଙ୍କ ପାଇଁ କାଳ ହୋଇ ଆସିଥିଲା କରୋନା। 2021 ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା ଦେବା ପୂର୍ବରୁ ଚିରନିଦ୍ରାରେ ଶୋଇଗଲେ କଂଗ୍ରେସର ଏହି ଟାଣୁଆ ନେତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।